ଯେବେଠୁ ଶୀତ ପଡ଼ିବା ଷ୍ଟାର୍ଟ ହେଲାଣି, ସେବେଠୁ ମାର୍କେଟକୁ ପୁରା ଦେଶୀ ଆଉ ଫ୍ରେଶ୍ ଫ୍ରେଶ୍ କୋବି ଆସିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସେମିତିରେ ତ କୋବିରେ ବହୁତ ପ୍ରକାର ରୋଷେଇ ହୁଏ, କିନ୍ତୁ ମୋତେ ଏଇ ଦିନରେ କୋବି ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। କାଲି ପୁରା ଏକଦମ ଫ୍ରେଶ୍ କୋବି ନେଇକି ପଳେଇ ଆସିଥିଲି ମାର୍କେଟରୁ। ଭାବିଲି ଆଜି କୋବି ପରଟା ଯାଉଛି ବନେଇବି, ତା ସହିତ ଦେଶୀ ଟମାଟର ଚଟଣି। ତ କୋବି ପରଟା ପାଇଁ ପ୍ରଥମେ କୋବିକି ଭଲକିନା ଧୋଇକି ତାକୁ ଗ୍ରେଟ୍ କରିନେଲି। କିଛି ପିଆଜ, କଞ୍ଚା ଲଙ୍କାକୁ ତେଲରେ ଆଗେ ଟିକେ ଭାଜିଦେଲି। ତାପରେ ସେଥିରେ କୋବି ପକାଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଜୁଆଣି ପକାଇକି ତାକୁ ଭଲକିନା 5ରୁ 10 ମିନିଟ୍ ଭାଜିଲି, ଯେଉଁ ପର୍ଯ୍ୟନ୍ତ ଆମର କୋବିରୁ କଞ୍ଚା ସ୍ମେଲ୍ ନ ଯାଇଛି। ଏମିତି ଭାଜି କଲେ କୋବିର ଯେତିକି ପାଣି ଅଂଶ ଥାଏ ମରିଯାଏ, ସେଥିପାଇଁ ପରଟାଟା ଆମର ଜମାରୁ ଫାଟେନି। ଚଟଣି ପାଇଁ କିଛି ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣକୁ କିଛି ହାଲକା ଲୁଣ ଛିଞ୍ଚିକି ଛାଡ଼ିଦେଲି ସିଝିବାକୁ। ଏପଟେ ଆମର କୋବି ପୁରା ଥଣ୍ଡା ହେଇଯାଇଥିଲା। ତାପରେ ଅଟାକୁ ଭଲକିନା ଗୁଳା କରିକି, ତାକୁ ଖାଲ କରିକି, ସେଥିରେ ମୁଁ କୋବିର ଷ୍ଟଫିଂ ଦେଇକି ବଢ଼ିଆକିନା ଗୋଲ ଗୋଲ କିନା ପରଟା ମୁଁ ବେଲିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ପରଟା ହେଇଛି। ଜମା ବି ଫାଟିନି ପରଟା ଆଉ ଚାରିଆଡ଼କୁ ମଧ୍ୟ ପୁର ଯାଇଛି। ତାପରେ ଏପଟ ସେପଟ କରିକି ମୁଁ ତେଲ ଦେଇକି ବଢ଼ିଆକିନା କୋବି ପରଟା ମୁଁ ଏପଟେ ସେକିଦେଲି। ସେପଟେ ଚଟଣି ପାଇଁ ମୋର ଟମାଟୋ ପୁରା ଏକଦମ ସିଝି ଯାଇଥିଲା। ତ ତାକୁ କ'ଣ କଲା, କାଢ଼ିଦେଲି ଗୋଟେ ତାଟିଆକୁ ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଭଲକିନା ଚକୁଡ଼ି ଦେଲି। ତାପରେ ସେଥିରେ କିଛି କଟା ପିଆଜ ପକାଇଦେଲି। ଆମର ଏଠି ଟମାଟୋ ଚଟଣି ରେଡ଼ି ହେଇଗଲା, ତା ସହିତ ଗରମା ଗରମ ପରଟା। ଆପଣମାନଙ୍କୁ ଶୀତ ଦିନରେ କେଉଁ ପରଟା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି କହିବେ। କୋବି ପରଟା ଖାଇବାକୁ ଭଲ ଲାଗେ ନା ଆଳୁ ପରଟା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଲେଖିକି ଜଣେଇବେ।